ମହଙ୍ଗା ପଡ଼ିଲା ଡ୍ୟୁଟିରେ ଥାଇ ଟିକେଟ୍ କାଉଣ୍ଟରରେ ମଦ୍ୟପାନ କରିବା ସମ୍ପୃକ୍ତ ଠିକା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଏସ୍ସିବି ମେଡିକାଲର ଏକ ଟିକେଟ୍ କାଉଣ୍ଟରରେ ସମ୍ପୃକ୍ତ କର୍ମଚାରୀ ମଦ୍ୟପାନ କରୁଥିବାର ଏକ ଭିଡ଼ିଓ ନିକଟରେ ଭାଇରାଲ ହେଉଥିଲା। ସୂଚନା ଅନୁଯାୟୀ କଟକ ବଡ଼ ମେଡିକାଲରେ ସନ୍ତୋଷ କୁମାର ଦାସ ନାମକ ଜଣେ ବ୍ୟକ୍ତି ଏସ୍ସିବିରେ ଏକ ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରୁଥିଲେ। ଟ୍ରମା କାଜୁଆଲିଟିରେ ସେ ଲିଫ୍ଟ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଏକ ଟିକେଟ୍ କାଉଣ୍ଟରରେ ସେ ମଦ୍ୟପାନ କରୁଥିବାର ଏକ ଭିଡ଼ିଓ କିଛି ଦିନ ହେବ ଭାଇରାଲ ହେଉଥିଲା। ଭିଡ଼ିଓ ଭାଇରାଲ ହେବା ପରେ ଏହାର ତଦନ୍ତ କରି ଆଜି କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ କାର୍ଯ୍ୟରୁ ବିଦା କରାଯାଇଛି। ମେଡିକାଲରେ କୌଣସି ବିଭାଗରେ ସେ କାର୍ଯ୍ୟ କରିପାରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଡାକ୍ତର ଅବିନାଶ ରାଓ। ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ମହିଳା ଟିକେଟ୍ କାଟୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ମଦ୍ୟପାନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ଏକା ମଦ୍ୟପାନ କରୁଥିଲେ ନା ତାଙ୍କ ସହ ଆଉ କିଏ ସାମିଲ ରହିଥିଲେ ସେ ନେଇ ତଦନ୍ତ କରାଯାଉଛି। ତେବେ ଏଭଳି କାର୍ଯ୍ୟକୁ ମେଡିକାଲରେ କୌଣସି ମତେ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ସକାଳ ଖବର।